ବାରଙ୍ଗ ତ୍ରିଶୂଳିଆ ଦୁଃଖ ଘଟଣା ଆମ ଚ୍ୟାନେଲରେ ପ୍ରଥମେ ପ୍ରସାରଣ କରାଯାଇଥିଲା। ବାପାର ଅଣ୍ଟା ଭାଙ୍ଗି ବାପା ଶଯ୍ୟାଶେ ଏବଂ ଝିଅର ହାର୍ନିଆ ଅପରେସନ୍। ଏହି ଖବର ଶୀର୍ଷକ ଏକ ଖବର ପ୍ରକାଶ ପାଇବା ପରେ ଆଜି ବାରଙ୍ଗ ତ୍ରିଶୂଳିଆ ଅଞ୍ଚଳର ସ୍ୱେଚ୍ଛାସେବୀ ଅଲେଖ ସିଂ ଆଜି ତାଙ୍କ ଘରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ରାସନ ସାମଗ୍ରୀ ପ୍ରଦାନ ସହିତ ନଗଦ ଅର୍ଥରାଶି ପ୍ରଦାନ କରିଛନ୍ତି ଏବଂ ତାଙ୍କୁ କହିଛନ୍ତି ଯେ ମୁଁ ସବୁବେଳେ ଏବଂ ସବୁ ସମୟରେ ଆପଣଙ୍କର ସୁଖ ଦୁଃଖରେ ଅଛି। କିଭଳି ଭାବରେ ଆପଣଙ୍କର ଏ ଯେଉଁ ଅସୁବିଧା ଦେଇ ଆପଣ ଗତି କରୁଛନ୍ତି, କିଭଳି ଭାବରେ ଆପଣ ଏଥିରୁ ବର୍ତ୍ତି ପାରିବେ, ମୁଁ ଉପରସ୍ଥ ଡକ୍ଟର କର୍ମଚାରୀ ଏବଂ ରାଜନେତାମାନଙ୍କର ଦୃଷ୍ଟିଗୋଚର କରିବି ଏବଂ ଆପଣଙ୍କୁ ସହଯୋଗ କରିବି। ଏହା କହିବା ସହିତ କିଛି ନଗଦ ଅର୍ଥରାଶି ମଧ୍ୟ ସେ ପ୍ରଦାନ କରିଥିଲେ ଏବଂ ଏହି ପରିବାରର ଦୁଃଖ ସୁଖରେ ସେ ନିଜର ସହଭାଗିତାକୁ ଆଜି ଦେଖାଇଥିବାରୁ ଅଞ୍ଚଳରେ ପ୍ରିୟପାତ୍ର ହୋଇପାରିଛନ୍ତି। ଆମ ଚ୍ୟାନେଲ ତରଫରୁ ମଧ୍ୟ ତାଙ୍କୁ ସାଧୁବାଦ ଜ୍ଞାପନ କରିବା ସହିତ ଏଭଳି କାମ ସେ ଜାରି ରଖନ୍ତୁ ବୋଲି ଆମେ ନିବେଦନ କରୁଛୁ ଏବଂ ଏଠି ଆମେ ଏହି ସାଧାରଣ ଜନତାକୁ ମଧ୍ୟ ନିବେଦନ କରୁଛୁ, ସରକାର ନ ପହଞ୍ଚୁ, ପ୍ରଶାସନ ନ ପହଞ୍ଚୁ, ଆପଣ ପହଞ୍ଚନ୍ତୁ, କାରଣ ଆପଣଙ୍କର ସହଯୋଗର ହାତଟି ଏହି ମଣିଷମାନଙ୍କୁ ସାହାଯ୍ୟର ଗନ୍ତାଘରେ ନେଇ ପହଞ୍ଚାଇବ। ବ୍ୟୁରୋ ରିପୋର୍ଟ, କଟକ ଲାଇଭ୍।